ଟିଏନ୍ସିଓ ବିଡିଏର ଅଜମ ନୀତି ନିଜ ଘର ଭାଙ୍ଗିବେ ପଛେ ହେଲେ ଉତ୍କଳ କନିକା ଗ୍ୟାଲେରିଆ ମହଲ ଉପରେ ହାତ ମାରିବେ ନାହିଁ। ସବୁକିଛି ନିୟମ ଉତ୍କଳ କନିକା ଗ୍ୟାଲେରିଆ ପାଇଁ ସାତ ଘୁଣମାପ ହେଲେ ବିଏନ୍ସି କୋଠା ନୁହେଁ ବରଂ ରାଜ୍ୟ ସଂଗ୍ରହାଳୟ ଭଞ୍ଜକଳା ମଣ୍ଡପ ବିଜେବି କଲେଜ ବୋର୍ଡ ସମେତ ସରକାରୀ ଜାଗାରେ ଥିବା ବିଭିନ୍ନ ଅଞ୍ଚଳର କିଛି ଅଂଶକୁ ଭାଙ୍ଗିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ବିଡିଏକୁ ଦିଆଯାଇଛି ନୋଟିସ। ଟିକେ ନଜର ପକାନ୍ତୁ ନୋଟିସ ଉପରେ। ମାଉସୀ ମା ମନ୍ଦିର ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ ବିଏମ୍ସି କାର୍ଯ୍ୟାଳୟରୁ ଆରମ୍ଭ କରି ରାଜ୍ୟ ସଂଗ୍ରହାଳୟ ପର୍ଯ୍ୟନ୍ତ ଅନେକ ସ୍ଥାନକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ମଧ୍ୟ କରାଯାଇଛି। ହେଲେ ଉତ୍କଳ କନିକା ଗ୍ୟାଲେରିଆ ସମ୍ମୁଖରେ ନିର୍ମାଣ କରାଯାଇଥିବା ସୌନ୍ଦର୍ଯ୍ୟକରଣକୁ ହାତ ମାରିବା ପାଇଁ ସାହସ ଜୁଟାଇ ପାରୁନାହିଁ ପ୍ରଶାସନ। ଏହା ପୂର୍ବରୁ ଅନେକ ଥର ଉତ୍କଳ କନିକା ଗ୍ୟାଲେରିଆର ସୌନ୍ଦର୍ଯ୍ୟକରଣ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିଥିଲା ବିଏମ୍ସି, ହେଲେ ଚାପ ପଡିବା କାରଣରୁ ପଛ ଘୁଞ୍ଚା ଦେଇଥିଲା ପ୍ରଶାସନ। ଖାଲି ଏତିକି ନୁହେଁ, ଏହି ମଲ୍ରେ ତାଲା ପକାଇବା କାରଣରୁ ତତ୍କାଳୀନ ପୋଲିସ ଡିଜି ବିକେ ଶର୍ମାଙ୍କ ପଦ ଯାଇଥିଲା ବୋଲି ଚର୍ଚ୍ଚା ହେଉଥିଲା। ତେବେ ମାଉସୀ ମା ମନ୍ଦିରରୁ କଳ୍ପନା ଛକ ପର୍ଯ୍ୟନ୍ତ ହେବାକୁ ଥିବା ଉଚ୍ଛେଦକୁ ନେଇ କଣ କହୁଛନ୍ତି ବିଏମ୍ସି ଅଧିକାରୀ ଶୁଣନ୍ତୁ। ଅନ୍ୟପଟେ ଏହାକୁ ନେଇ ବିଏମ୍ସି ବିଡିଏ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଗୋଟିଏ ମଲ୍ ପାଇଁ କିଭଳି ଢଙ୍ଗରେ ସରକାରୀ ଜାଗା, ମନ୍ଦିର, ମଠ, ସଂଗ୍ରହାଳୟ, ଉଠା ଦୋକାନୀଙ୍କୁ ହଟାଇ ଦେଉଛି ପ୍ରଶାସନ, ଆଉ ମହଲକୁ କାହିଁକି ହାତ ମାରିପାରୁନାହିଁ ପ୍ରଶାସନ ବୋଲି ସୁରେଶ ପ୍ରଶ୍ନ ଉଠାଇଛନ୍ତି। ତେବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲେ ପରିସ୍ଥିତି ଖରାପ କରିବାକୁ ଧମକ ଦେଇଛନ୍ତି ସୁର। ଏନେଇ ସୁରେଶ କୁମାର ରାଉତରାୟ କଣ କହୁଛନ୍ତି ଶୁଣନ୍ତୁ। କେତେ ଗୁଡ଼ିଏ ଅଫିସର ପ୍ରଚୁର ଅର୍ଥ ନେଇ 300 ଫୁଟର ଗୋଟେ ରୋଡ କରିଛନ୍ତି ସରକାର ଜମିରେ, ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ତା ଚାରିପାଖେ ଥିବା ଅଫିସର ମାନେ କୋଟି କୋଟି ଟଙ୍କା ଖାଇ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମାପଚୁପ ହେଇଛି, ଯଦି ଟଚ୍ କରାଯାଏ ବିରାଟ ଆନ୍ଦୋଳନ ଭୁବନେଶ୍ୱରରେ ଠିଆ ହବ। ସେଥିପାଇଁ ନବୀନ ବାବୁ ତମେ ଦାୟୀ ରହିବ। ଏହି ମଲ୍ର ସୌନ୍ଦର୍ଯ୍ୟକରଣକୁ ହାତ ମାରିବା ପାଇଁ କାହିଁକି ଭୟ କରୁଛି ପ୍ରଶାସନ? କେଉଁ ଅଦୃଶ୍ୟ ଶକ୍ତି ପଛରେ ଏହା କାମ କରୁଛି? କାହା ଚାପରେ ଚାପି ହୋଇଯାଉଛି ବିଏମ୍ସି ଓ ବିଡିଏ? ଥରେ କି ଦୁଇଥର ନୁହଁ, ବରଂ ବାରମ୍ବାର ମଲ୍ର ବେଆଇନ ସୌନ୍ଦର୍ଯ୍ୟକରଣକୁ ଉଚ୍ଛେଦ କରିବା ପାଇଁ ଆସିଥିବା ବିଏମ୍ସି ସ୍କ୍ୱାଡ୍କୁ କ'ଣ ପାଇଁ ପଛଘୁଞ୍ଚା ହେବାକୁ ପଡୁଛି? ଉତ୍କଳ କନିକା ଗ୍ୟାଲେରିଆ ପାଇଁ ଏବେ ନିଜ ଘର ଭାଙ୍ଗିବା ପାଇଁ ଯାଉଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। କାହା ଚାପରେ ଚାପି ହୋଇ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହାକୁ ନେଇକି ଉଠୁଛି ଏବେ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ରୋଶନ ରଥ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।